ହେଉଛି ଦେଶର ଦ୍ୱିତୀୟ ସର୍ବବୃହତ ପବିତ୍ର ଅଶୋକ ସ୍ତମ୍ଭ। ଜାଣିଲେ ଖୁସି ହେବେ, ଏହି ଦ୍ୱିତୀୟ ସର୍ବବୃହତ ଅଶୋକ ସ୍ତମ୍ଭ ଓଡ଼ିଶାରେ ନିର୍ମାଣ ହୋଇ ଓଡ଼ିଶାରେ ହିଁ ସ୍ଥାପନ କରାଯିବ। ଆଉ ସ୍ଥାପନ ବେଳେ ଉଦ୍ଘାଟନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଗଞ୍ଜାମ ବ୍ରହ୍ମପୁର ଉପକଣ୍ଠ ହଳଦିଆ ପଦରରେ ଏହାକୁ ନିର୍ମାଣ କରାଯାଇଥିବା ବେଳେ ବ୍ରହ୍ମପୁର ଉପକଣ୍ଠ ଗୋଳାବନ୍ଧରେ ଥିବା ଭାରତୀୟ ସ୍ଥଳସେନା ପାଇଁ ଥିବା ଏକମାତ୍ର ଅନୁଷ୍ଠାନ ଆର୍ମି ଏଡି କଲେଜରେ ଏହା ସ୍ଥାପନ କରାଯିବ। ସଂସଦରେ ସର୍ବବୃହତ ଅଶୋକ ସ୍ତମ୍ଭ 20 ଫୁଟ ରହିଥିବା ବେଳେ ଏହା ଦ୍ୱିତୀୟ ସର୍ବବୃହତ ଭାବେ ନିର୍ମାଣ କରାଯାଇଛି। ଏହାକୁ ନିର୍ମାଣ କରିଛନ୍ତି ବ୍ରହ୍ମପୁରର ମୂର୍ତ୍ତି କାରିଗର ରାଜକୁମାର ବେହେରା। ଏହି ସ୍ତମ୍ଭରେ ଉଚ୍ଚତା 13 ଫୁଟ ରହିଥିବା ବେଳେ ଓସାର 6 ଫୁଟ 10 ଇଞ୍ଚ ଆଉ ଓଜନ ରହିଛି 800 କେଜି। ଅଶୋକ ସ୍ତମ୍ଭରେ ସିଂହ ମୁଣ୍ଡ ଓ ଅଶୋକ ଚକ୍ରକୁ ଖୁବ୍ ସୁନ୍ଦର ସ୍ଥାନିତ କରାଯାଇଛି। ଏଥିସହ ଗୋଟିଏ ଲେଖାଏଁ ହାତୀ, ଘୋଡ଼ା, ଷଣ୍ଢ ଏବଂ ସିଂହ ମୂର୍ତ୍ତି ଉକ୍ତ ସ୍ତମ୍ଭରେ ଚିତ୍ରଣ ହୋଇଛି। ସ୍ତମ୍ଭଟି ସମ୍ପୂର୍ଣ୍ଣ ଭାବେ ସିସି ଗ୍ଲାସ୍ରେ ଫାଇବରରେ ପ୍ରସ୍ତୁତ କରାଯାଇଥିବା ବେଳେ ତାହାକୁ ସୁନ୍ଦର ରୂପ ଓ ଆକର୍ଷଣୀୟ କରିବା ପାଇଁ ବ୍ରୋଞ୍ଜ ରଙ୍ଗର ପିୟୁ କଲର୍ ବ୍ୟବହାର କରାଯାଇଛି। ଏହି ରଙ୍ଗ 10 ବର୍ଷ ପର୍ଯ୍ୟନ୍ତ ସଠିକ୍ ରହିବ। ଏହାକୁ ତିଆରି କରିବା ପାଇଁ କାରିଗର ବିନୋଦ କୁମାର ବେହେରାଙ୍କ ସମେତ 13 ଜଣ ନିର୍ମାଣ କାର୍ଯ୍ୟରେ ସହଯୋଗ କରିଥିଲେ। 40 ଦିନ ଲାଗିଥିଲା, ଆମର ଆର୍ଟିଷ୍ଟ ଭାଇ ଲାଗିଥିଲେ 12 ଜଣ। ଆମେ ଆଉ ଗ୍ଲାସ୍ ଫାଇବରରେ କରୁଛୁ। ପ୍ରଥମେ ଆମେ ମାଟିରେ ତିଆରି ହେଲା, ମାଟିରେ ତିଆରି ହେଲା ପରେ ପିଓପି ଡାଇ କରେଇଲୁ, ଡାଇ ପରେ ମୋଲ୍ଡ କରେଇଲୁ, ରେଜିନ୍ ସିସି ରେଜିନ୍ କାଷ୍ଟିଂ କରେଇଲୁ। ଆମେ ରାଷ୍ଟ୍ରପତି ଆସି ଇନାଗୁରେସନ୍ କରିବା ପାଇଁ ତାଙ୍କେ ବି ପ୍ରିପାରେସନ୍ କରିଛନ୍ତି। ଯାହା କାମରେ ବି ଲୋକ ମାନେ କରୁଛୁ ଆମେ କାମ, ସେଲ୍ଫି ଏଇଟା ସବୁ ମାନେ ନେଉଛନ୍ତି ଲୋକେ, କିନ୍ତୁ ଏଇଟାରେ ଆମେ ବହୁତ ମାନେ ସେ କାମକୁ ସେଲ୍ୟୁଟ୍ କରିବେ, ସେଇଟା ହେଉଛି ଆମର ବହୁତ ଗର୍ବର କଥା। ଦେଶର ଦ୍ୱିତୀୟ ସର୍ବବୃହତ ପବିତ୍ର ପ୍ରତୀକ ଅଶୋକ ସ୍ତମ୍ଭର ନିର୍ମାଣ ସହ ପୁଣି ଭାରତୀୟ ସେନା ଅନୁଷ୍ଠାନରେ ସ୍ଥାପିତ ହେବ, ଆଉ ତା ସାଙ୍ଗକୁ ଓଡ଼ିଶାର ଝିଅ ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରିବେ, ଏହା ଶୁଣି ଅପେକ୍ଷା କରିଛନ୍ତି ଗଞ୍ଜାମବାସୀ। ଏ ଖବର ଶୁଣି ଯେତିକି ଚକିତ ହେଉଛନ୍ତି ସେତିକି ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଆମ ଗଞ୍ଜାମର କାରିଗର, ହଳଦିଆପଦର କାରିଗର ଗୋଟେ ଅଶୋକ ସ୍ତମ୍ଭ ନିର୍ମାଣ କରୁଛନ୍ତି, ତାକୁ ପୁଣି ଓଡ଼ିଶାର ଯେ ଆମ ମହାମହିମ ଭାରତବର୍ଷର ରାଷ୍ଟ୍ରପତି ଓଡ଼ିଶାର ଝିଅ ଆସିକି ତାକୁ ଉଦ୍ଘାଟନ କରିବେ ବୋଲି ଶୁଣିଲା ପରେ ମନରେ ଏତେ ଆବେଗ, ଏତେ ଆନନ୍ଦ ଯେ ଗଞ୍ଜାମର ଯେ ଗଞ୍ଜାମରେ ତିଆରି ହେବ, ଗଞ୍ଜାମ କାରିଗର ତିଆରି କରିବେ, ସେଥିପାଇଁ ଆମେ ସମସ୍ତେ ଦକ୍ଷିଣ ଓଡ଼ିଶାବାସୀ ଗଞ୍ଜାମବାସୀ ବହୁତ ଉତ୍ଫୁଲ୍ଲିତ ହୋଇଅଛୁ। ଆମେ ତ ଖବର ପାଉଛୁ ଯେ ଆଗାମୀ ଦିନରେ ଅଳ୍ପ ସମୟ ଭିତରେ, ଅଳ୍ପ ମାସେ ଦୁଇ ମାସ ଭିତରେ ମହାମହିମ ରାଷ୍ଟ୍ରପତି ଆସିବେ, ତାକୁ ଉଦ୍ଘାଟନ କରିବେ। ଏଭଳି ଏକ ଅଶୋକ ସ୍ତମ୍ଭ ନିର୍ମାଣ କରି ରାଜକୁମାର ଓ ତାଙ୍କ ଟିମ୍ ଧନ୍ୟ ମନେ କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।